ରାସ୍ତା କଡ଼ରେ ବିକ୍ରି ହେଉଛି ହାତ ତିଆରି ମାଟି କଣ୍ଢେଇ ବା ମାଟି ମୂର୍ତ୍ତି। ତ ୟା ଭିତରେ ଆଶ୍ଚର୍ଯ୍ୟ କ'ଣ? ଚିତ୍ର ଦେଖାଇବା ପାଇଁ କହିବି, ଏ ଯେଉଁ ସୁନ୍ଦର ସୁନ୍ଦର ସବୁ ରହିଛି ବିଭିନ୍ନ ମାନେ ମାଟିରେ ତିଆରି ବିଭିନ୍ନ କଳାକୃତି ତିଆରି ରହିଛି। ଏଠି ଦେଖିପାରୁଥିବେ ଡାଇନୋସର ଚିତ୍ର ଜଣେ ଭାଇ ଦେଖାଉଛନ୍ତି, ଏବଂ ଗଣେଶ ମୂର୍ତ୍ତି ଶିବଙ୍କର ମୂର୍ତ୍ତି ମଧ୍ୟ ରହିଛି। ଏହାକୁ ତିଆରି କରିଛନ୍ତି ଜଳେଶ୍ୱର ସବଜେଲରେ ଥିବା ଅନ୍ତେବାସୀମାନେ। ତେବେ ଏହାର ମୂଲ୍ୟ ଯାହା ରହିଛି 50 ଟଙ୍କାରୁ 100 ଟଙ୍କା ମଧ୍ୟରେ ଏହାର ମୂଲ୍ୟ ରହିଛି। ସହଯୋଗୀକୁ ଦେଖିବା ପାଇଁ କହିବି କି କେଉଁ ଭଳିଆ ବି ଆପଣ ଦେଖିପାରୁଥିବେ, ଏ ଦେଶୀୟ ଜଣେ ଗୋଟେ କୃଷକର ଚିତ୍ର କରିଛନ୍ତି, ଜଣେ କୃଷକର ଯେଉଁ ରହିଛି ମୂର୍ତ୍ତି ହେଇଛି, ବଳଦ ରହିଛି, ଏଠି ଶିବଙ୍କର ଚିତ୍ର, ଗଣେଶଙ୍କର ଚିତ୍ର ଏବଂ ଅଶୋକ ସ୍ତମ୍ଭ, କୋଣାର୍କର ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମଧ୍ୟ ଯେଉଁ ରହିଛି ମୂର୍ତ୍ତି ସବୁ ତିଆରି କରିଛନ୍ତି। ତେବେ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା ଭାଇ, ଆପଣ ଦେଖୁଛନ୍ତି ଏସବୁ ଚିତ୍ର ବହୁତ ବିଭିନ୍ନ ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ମଧ୍ୟ ଏଇଭଳି ଭାବେ ମୂର୍ତ୍ତି ସବୁ ମିଳିଥାଏ ଦେଖିବା ପାଇଁ, କିନ୍ତୁ ଏ ମୂର୍ତ୍ତି ସମ୍ପୂର୍ଣ୍ଣ ନିଆରା। ଏଥିପାଇଁ ଏହାକୁ କେହି ପ୍ରଫେସନାଲ ଯିଏ ତିଆରି କରି ଚିତ୍ରକର ତିଆରି କରୁନାହାନ୍ତି, ଜଳେଶ୍ୱର ଅନ୍ତବାସୀ ଯେଉଁମାନେ ରହିଛନ୍ତି ଅନ୍ତବାସୀ ରହିଛନ୍ତି ସେମାନେ ଜଳେଶ୍ୱର ଜେଲରେ ସେମାନେ ତିଆରି କରୁଛନ୍ତି, ଏବଂ ଆପଣ ମଧ୍ୟ ଆମେ ଦେଖିଲୁ ଏଇଟା କିଣିଛନ୍ତି, କ'ଣ କହିବେ ଆପଣ? ବହୁତ ଭଲ ହେଇଛି ଏଇଟା, ମାନେ ଆମେ ଅରିଜିନାଲ ଯେମିତି ଦେଖୁଛୁ ଯେମିତି ବାହାରେ କିଣୁଛୁ ପୁରା ଡିଟେଲ ସେମିତି ହେଇଛି, ତ ଦେଖିବି ଖୁସି ଲାଗୁଛି। ଆଉ ମାର୍କେଟରୁ ବହୁତ କମ୍ ରେଟ୍ରେ ମିଳୁଛି, ତ ସେଇଥିପାଇଁ ଖୁସି ଲାଗୁଛି ମୁଁ ଗୋଟେ ନେଇଛି ଆଉ। ଏଇଟା କେତେ ଟଙ୍କାରେ ନେଇଛନ୍ତି ଆପଣ? ଏଇଟା 50 ଟଙ୍କାରେ ନେଇଛି। ଆଚ୍ଛା, 50 ଟଙ୍କାରେ ସେ ନେଇଛନ୍ତି, ଯାହା ମାର୍କେଟ ରେଟ୍ରୁ, ଅର୍ଥାତ୍ ଯେତେବେଳେ ପ୍ରଫେସନାଲି ଯେଉଁମାନେ ବିକ୍ରି କରୁଛନ୍ତି ତାଠୁ ବହୁତ କମ୍ ରେଟ୍ରେ ମିଳୁଛି, ମାତ୍ର 50 ଟଙ୍କା। ଏବଂ ବିଭିନ୍ନ ମଧ୍ୟ ଦର ରହିଛନ୍ତି, ଆମ ସହିତ ରହିଛନ୍ତି ଯେଉଁ ମେ ହେଲ୍ପ ୟୁର ଯେଉଁ ରହିଛନ୍ତି ମୁଖ୍ୟ ଯିଏ ରହିଛନ୍ତି, ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି, ଯିଏକି ଯେଉଁ ଜଳେଶ୍ୱର ସବଜେଲରେ ଜଣେ ଯେଉଁ କର୍ମଚାରୀ, ତାଙ୍କୁ ଆଣି ଜଳେଶ୍ୱର ବଡ଼ବଜାରସ୍ଥିତ ଏକ ଛକରେ ଷ୍ଟଲ୍ ସବୁ ମେଲେଇଛନ୍ତି ଏବଂ ଷ୍ଟଲ୍ରେ ବିକ୍ରି କରି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆଜ୍ଞା, ଆପଣ ବିକ୍ରି କରୁଛନ୍ତି ଏବଂ କର୍ମଚାରୀ ମଧ୍ୟ ଅଛନ୍ତି, ଏହାର ସବୁ ମୂଲ୍ୟ ଯାହା ଯେଉଁଭଳି ଭାବେ ଆପଣ କହୁଥିଲେ 50 ଟଙ୍କାରୁ 100 ଟଙ୍କା ମଧ୍ୟରେ ରହିଛି, କେତେ ପିସ୍ ବିକ୍ରି କଲେଣି, ଲୋକଙ୍କର ଉତ୍କଣ୍ଠା କ'ଣ ଦେଖୁଛନ୍ତି? ତ ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଉତ୍କଣ୍ଠା ବି ମଧ୍ୟ ଅଛି। ଆମେ ଏବେ 15 ପିସ୍ ପାଖାପାଖି ବିକ୍ରି କରିସାରିଲୁଣୁ, ଏବଂ ଏହା ମଧ୍ୟ ଜାରି ରଖିଛୁ, କାହିଁକିନା ଜେଲର ମ୍ୟାଡ଼ାମଙ୍କ ଏଇଟା ବିନା ପ୍ରଶିକ୍ଷଣ ସେମାନେ କରୁଛନ୍ତି। ଯେଉଁମାନେ ଜେଲରେ ଅନ୍ତବାସୀ ଅଛନ୍ତି ସେମାନେ କୌଣସି ଟ୍ରେନିଂ ନେଇନାହାନ୍ତି, ବସି ବସି ସେମାନେ କିଛି ମୂର୍ତ୍ତି ତିଆରି କରୁଛନ୍ତି। ଆମେ ଜେଲ୍ ମଧ୍ୟ ଯାଇଥିଲୁ ମାସ୍କ ଏବଂ ଅନ୍ୟ କିଛି ବଣ୍ଟନ ପାଇଁ, ଦେଖିଲୁ ଏମାନେ ମୂର୍ତ୍ତି ତିଆରି କରୁଛନ୍ତି, ତାଙ୍କୁ ଆମେ ଚାହିଁଲୁ କି ଲୋକମାନଙ୍କ ପାଖରେ ଏଟା ପହଞ୍ଚିବା ଦରକାର, ସମସ୍ତେ ଯେଉଁ ଜେଲ୍ ପହଞ୍ଚିପାରୁନାହାନ୍ତି, ଜେଲ୍ ଯାଇପାରୁନାହାନ୍ତି, ତେଣୁ ଆମେ ଚାହୁଁଛୁ କି ଏଇଟା ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ଏହାକୁ କିଣନ୍ତୁ, ଏବଂ ଏହାଦ୍ୱାରା ଉତ୍ସାହ ବଢ଼ିବ ଏବଂ ସମସ୍ତଙ୍କର ପ୍ରେରଣା ହେବ, ଏବଂ ମୋତେ ଖୁସି ମଧ୍ୟ ଲାଗୁଛି। ନିଶ୍ଚିତ ଭାବେ ଯେଉଁ ଦେଖିପାରୁଥିବେ ଗୋଟେ ସୁନେଲି କଲର୍ରେ, ଗୋଲ୍ଡେନ୍ କଲର୍ରେ ବଜ୍ରକାପ୍ତା ରହିଛି, ଏଠି ଯେଉଁ ଅଶୋକ ସ୍ତମ୍ଭ ରହିଛି, କୋଣାର୍କ ମନ୍ଦିରର ମାନେ ପ୍ରତିଛବି ମଧ୍ୟ ଯାହା ରହିଛି ତିଆରି କରାଯାଇଛି, ମୂର୍ତ୍ତି ତିଆରି କରାଯାଇଛି, ଯାହାକୁ ନେଇ ଯେଉଁ ମେ ଆଇ ହେଲ୍ପ କରି ଯେଉଁ ମେ ଆଇ ହେଲ୍ପ ୟୁର ଯେଉଁ ସଂଗଠନ ଯିଏ ରହିଛନ୍ତି ସେମାନେ ଆସିଥିଲେ, ଏବଂ ଯେତେବେଳେ ଏହା ସାମ୍ନାକୁ ଆସିଲା ଯେ ଏଥିପାଇଁ ଏହା ଲୋକମୁଖୀ କରାଯିବ, ଏଥିରେ ମୂଲ୍ୟର ଯେତେ ଯେଉଁଭଳି ଭାବେ କହୁଥିଲେ ଯେ ଏଥିରେ ମୂଲ୍ୟ ଯଦିଓ ଗୁରୁତ୍ୱ ନୁହେଁ, ଯାହାର ମୂଲ୍ୟ ବହୁତ କମ୍ ରହିଛି ବଜାର ଅନ୍ୟ ଦରଠାରୁ, ମାତ୍ର 50ରୁ 100 ଟଙ୍କା ମଧ୍ୟରେ ସବୁ ମୂର୍ତ୍ତି ସବୁ ମିଳୁଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା, ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସେମାନଙ୍କୁ ତାଙ୍କ ହାତ ତିଆରି ଜିନିଷକୁ ଯେତେବେଳେ ମାର୍କେଟରେ ବିକ୍ରି ହେଉଛି ଏବଂ ଭଲ ପ୍ରଶଂସା ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି, ଯେଉଁମାନେ ଅନ୍ତେବାସୀ ରହିଛନ୍ତି ତାଙ୍କର ମଧ୍ୟ ଉତ୍ସାହ ବଢ଼ିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋପବନ୍ଧୁ ସାହୁ ଅର୍ଗସ୍ ନ୍ୟୁଜ୍।